ସ୍ମାର୍ଟ ସିଟିରେ ବଢ଼ୁଛି ମାଣ୍ଡିଆର ଚାହିଦା। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପାଲଟୁଛି ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ। ଆପଣ ସୁସ୍ଥ ରହିବା ପାଇଁ ଡାଏଟ୍ ପ୍ଲାନ୍ ଫଲୋ କରୁଥିବେ ନିଶ୍ଚୟ। ଏଥିପାଇଁ ଆପଣଙ୍କୁ ତୈଳଯୁକ୍ତ ତଥା ମିଠା ଜାତୀୟ ଖାଦ୍ୟଠୁ ଦୂରେଇ ରହିବାକୁ ପଡ଼ୁଥିବ। ଏମିତି ପରିସ୍ଥିତିରେ ଡାଏଟ୍ରେ ରହି ଆପଣଙ୍କୁ ସମୋସା, ମୋମୋ, ଚାଓମିନ୍ ଖାଇବାକୁ ଇଚ୍ଛା ତ ନିଶ୍ଚୟ ହେଉଥିବ, କିନ୍ତୁ ଆପଣ କୋଲେଷ୍ଟର କଥା ଚିନ୍ତା କରି ଏସବୁ ଖାଇପାରୁନଥିବେ। ତେବେ ଚିନ୍ତା କରନ୍ତୁନି, ରାଜଧାନୀ ଭୁବନେଶ୍ୱର ଗଜପତି ନଗରରେ ଖୋଲିଛି ଏମିତି ଏକ ଷ୍ଟଲ୍, ଯେଉଁଠି ଆପଣ ପାଇପାରିବେ ମିଲେଟ୍ରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ, ବିସ୍କୁଟ୍, ମିକ୍ସଚର୍, ମୁଡ଼କି ସାଙ୍ଗକୁ ନିମିକି ଏବଂ ତା ସହ ଗୁଡ଼ ଏବଂ ମାଣ୍ଡିଆରେ ତିଆରି ଖଜା, କ୍ଷୀରଗଜା ଏଠାରେ ଉପଲବ୍ଧ ରହିଛି। କେବଳ ସେତିକି ନୁହେଁ, ସନ୍ଧ୍ୟା ସମୟରେ ପ୍ରୋଟିନ୍ଯୁକ୍ତ ବରା, ଆଳୁଚପ୍ ସାଙ୍ଗକୁ ମୋମୋ ଆଉ ଚାଓମିନ୍ର ମଜା ନେବା ପାଇଁ ଏଠାରେ ପ୍ରତିଦିନ ଭିଡ଼ ଲାଗୁଛି। ଏଠାରେ ମିଳୁଥିବା ସମସ୍ତ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ମିଲେଟ୍ରୁ। ଆମେ ଭାବିଲୁ ଗୋଟେ ଏମିତିଆ ଷ୍ଟୋର୍ କରିବା ଯେଉଁଠିକି ହେଲ୍ଦି ଫୁଡ୍ ରହିବ ଆଉ ଲୋକମାନେ ଭଲ ଜିନିଷ ଖାଇବେ, ଯେମିତିକି ମାନେ ଆମେ 40-50 ବର୍ଷ ପୂର୍ବରୁ ଯେମିତିକି ଲୋକମାନେ ଟ୍ରାଡ଼ିସନାଲ୍ ଭଲ ଭଲ ଜିନିଷ, ଅର୍ଗାନିକ୍ ଜିନିଷ ଖାଉଥିଲେ, ସେଇଟା ଗୋଟେ ଆମେ ଏମ୍ ନେଇକି ଆମେ ଏଇଟାକୁ ଷ୍ଟାର୍ଟ କରୁଛୁ। ମୁଁ ଚାହୁଁଛି କି ଯେମିତି ଆଜିକାଲି ଆମ ସବୁ ଏତେ ଅଏଲି ବଗେରା ଆମ ସବୁ ହେଲ୍ଥ ଉପରେ ଆଜି ଆମେ ବହୁତ ସମ୍ଭାଳିକି ରହୁଛୁ। ଆମେ ଭାବି ଚାହିଁକି ହେଉଛି ଫିର୍ ବି ଇଚ୍ଛା ହେଉଛି ସବୁ ଜିନିଷ ଖାଇବାକୁ, ସେଇଥିରେ ଇଏ ଗୋଟେ ବେଟର୍ ଅପସନ୍ ଅଛି କି ଆମେ ଆମର ଖାଇବାରେ ବି ଇଚ୍ଛା ପୂରଣ କରିପାରିବୁ, ପ୍ଲସ୍ ହେଲ୍ଦି ୱେରେ ବି ରହିବୁ। ଯୁବପିଢ଼ିଙ୍କ ପସନ୍ଦକୁ ଆଖି ଆଗରେ ରଖି ମାଣ୍ଡିଆରେ ତିଆରି ମୋମୋ, ଦୋସା ସହିତ ମାଣ୍ଡିଆରେ ପ୍ରସ୍ତୁତ ରସଗୋଲା ସାଙ୍ଗକୁ ମାଲପୁଆ, କାକେରା, ମଣ୍ଡାର ଚାହିଦା ଢେର ରହିଛି। ମାଣ୍ଡିଆ ତିଆରି ଚାହା ଆଉ ତା ସହିତ ମାଣ୍ଡିଆରେ ପ୍ରସ୍ତୁତ ପଣା ରାଜଧାନୀବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛି। ରାଜଧାନୀବାସୀଙ୍କୁ ପ୍ରୋଟିନ୍ଯୁକ୍ତ ମିଲେଟ୍ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ଏହି ଦୋକାନଟି ତା'ର ନିଆରା ପ୍ରୟାସ ଜାରି ରଖିଛି। ରାଗିରୁ ପ୍ରସ୍ତୁତ ଚକୋଲେଟ୍ ସାଙ୍ଗକୁ ଦୋସା ପାଉଡର, ମିଲେଟ୍ ମିକ୍ସ, ମିଲେଟ୍ କ୍ରାକର ଏଠାରେ ମିଳିପାରୁଛି। ଆଜିକା ଦିନରେ ଜନସାଧାରଣ ରାସାୟନିକ ସାରଯୁକ୍ତ ଖାଦ୍ୟ ଛାଡ଼ି ମାଣ୍ଡିଆ ପ୍ରତି ଆକୃଷ୍ଟ ହେଉଥିବା ଦେଖିବା ପାଇଁ ମିଳୁଛି। ଆମର ଲସି ହେଲା 30 ଟଙ୍କା ମାଣ୍ଡିଆରେ, ଆଉ ମୋମୋ ହେଲା ଆମର 70 ଭେଜ୍, ପନିର ହେଲା 80। ଅବିକା ବେଶୀ ତ ଖରା ଟିକେ ଆସିଲାଣି, ଲସି ବି ପ୍ରାୟ ଖୋଜୁଛନ୍ତି, ମାଣ୍ଡିଆ ଯାଉ ବି ସକାଳେ ଲୋକଙ୍କୁ ଖାଉଛନ୍ତି, ଆଉ ଚା ମିନିମମ୍ ପଳାଉଛି ଆମର 50-100 କପ୍ ପାଖାପାଖି ଚା ପଳାଉଛି। ଆଗରୁ ମାଣ୍ଡିଆ ଦୋକାନ ନଥିଲା, ଆମେ ଏଗ୍ଜିବିସନ୍ ଗ୍ରାଉଣ୍ଡରୁ ମାଣ୍ଡିଆ ଗୋଟିଏ ବର୍ଷ ଭିତରେ ଗୋଟିଏ ସେ ମାଣ୍ଡିଆ ଫାଣ୍ଡିଆ କିଣୁ, ତାପରେ ଦିସ୍ ଇଜ୍ ଫାର୍ଷ୍ଟ ଟାଇମ୍ ଗୋଟେ ମାଣ୍ଡିଆର ଦୋକାନ ଖୋଲିଲା ବେଳେ ସବୁବେଳେ ସୁବିଧା ହେଉଛି ନେବା ପାଇଁ। ଆଉ କ'ଣ, ରାଜଧାନୀବାସୀଙ୍କୁ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି ସମିଲେଟ୍ ହାଉସ୍। ଆଗାମୀ ଦିନରେ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ସହିତ ପାନୀୟ ଜଳର ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖିଛି ଏହି ଉଦ୍ୟୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।